ପରବର୍ତ୍ତୀ ରାଶି ରାଶିଚକ୍ର ରାଶି ଆଲୋଚନା କରିବା ତୁଳା ରାଶି ଉପରେ। ତୁଳା ରାଶିର ବ୍ୟକ୍ତିବିଶେଷମାନେ ବିଶେଷ କରି ଆଜି ମନର ଅଧିକା ଅଶାନ୍ତ ରହିବ, ମାନସିକ ଅସ୍ଥିରତା ଆଜି ଲକ୍ଷ୍ୟ କରିବେ, ଶାରୀରିକ ସୁସ୍ଥତା ମଧ୍ୟ ଆଜି ରହିବ ଆପଣଙ୍କର ଏବଂ କର୍ମକ୍ଷେତ୍ରରେ ପରିଶ୍ରମ ତୁଳନାରେ ସଫଳତା କମ୍ ପ୍ରାପ୍ତ କରିବେ। ଦୀର୍ଘ ଦିନର ସମ୍ପର୍କରେ ଫାଟ ସୃଷ୍ଟି ହେବାର ସମ୍ଭାବନା ଅଧିକ ରହିବ, କିନ୍ତୁ ନିଜ ପାଇଁ ଏବଂ ପରିବାର ପାଇଁ କିଛି ନୂଆ କରିବା ପାଇଁ ମଧ୍ୟ ଆଜି ଚେଷ୍ଟା କରିବେ ଏବଂ ସଫଳ ମଧ୍ୟ ହେବେ। ଆଜି ଆପଣ ପ୍ରତିକାର କରନ୍ତୁ, ବିଶେଷ କରି ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ 27 ଥର ଜପ କରନ୍ତୁ। ଓଂ ତ୍ର୍ୟମ୍ବକମ୍ ଯଦାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକ ମିବ ବନ୍ଧନାନ୍ ମୃତ୍ୟୁର୍ ମୁଖ୍ୟ ମହାମୃତାତ୍। ଏ ମନ୍ତ୍ରକୁ ଆପଣ ପ୍ରାତଃ ସ୍ନାନ ପରେ 27 ଥର ଜପ କରନ୍ତୁ ଏବଂ ଆଜିର ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଆଜିର ଶୁଭ ସଂଖ୍ୟା 4। ପରବର୍ତ୍ତୀ ରାଶି ରାଶିଚକ୍ର ରାଶି ଆଲୋଚନା କରିବା ବିଛା ରାଶି ଉପରେ। ବିଛା ରାଶିର ବ୍ୟକ୍ତିବିଶେଷମାନେ ବିଶେଷ କରି ଆଜି ଅନ୍ୟକୁ ସାହାଯ୍ୟ କରି ସୁନାମ ଅର୍ଜନ କରିବେ, ନିଜର ମନୋରଞ୍ଜନ ପାଇଁ ଯାତ୍ରା ମଧ୍ୟ କରିବେ, କିନ୍ତୁ ନିଜର କିଛି ଡିସିସନ୍ କାରଣରୁ ସମସ୍ୟା ଭିତରକୁ ଟାଣି ହୋଇ ଆସିବେ। ଅନ୍ୟକୁ ସହଜରେ ବିଶ୍ୱାସ କରି ଅତ୍ୟଧିକ କ୍ଷତି ସହିବାକୁ ପଡ଼ିବ। ପାରିବାରିକ ଶାନ୍ତି ଏବଂ କର୍ମକ୍ଷେତ୍ରରେ ମଧ୍ୟ ଉନ୍ନତି ରହିବ। ଆଜି ପ୍ରତିକାର କରନ୍ତୁ, ଆପଣ ବଜରଙ୍ଗ ବାଣ କିମ୍ବା ହନୁମାନ ଚାଳିଶାକୁ ପାଠ କରନ୍ତୁ 3 ଥର ଏବଂ ଆଜିର ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଆଜିର ଶୁଭ ସଂଖ୍ୟା 1। ପରବର୍ତ୍ତୀ ରାଶି ଧନୁରାଶିକୁ ନେଇକି, ଧନୁରାଶିର ବ୍ୟକ୍ତିବିଶେଷମାନେ ବିଶେଷ କରି ଆଜି ନିଜର ଉପସ୍ଥିତ ବୁଦ୍ଧି ଏବଂ ପରିଶ୍ରମ ବଳରେ ଅତ୍ୟଧିକ ଧନ ପ୍ରାପ୍ତ କରିବେ। ଶିକ୍ଷା କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି ଆପଣ ଲକ୍ଷ୍ୟ କରିବେ, ଅନ୍ୟକୁ ଦାନ ଧର୍ମ କରି ସମ୍ମାନିତ ମଧ୍ୟ ଆଜି ହେବେ। ଆଜି ମାନସିକ ସ୍ତରରେ ପ୍ରଫୁଲ୍ଲିତ ରହିବେ, ଆଜି ଦିନଟି ପ୍ରତ୍ୟେକ ଦୃଷ୍ଟିକୋଣରୁ ଆପଣଙ୍କ ପାଇଁ ଉତ୍ତମ ରହିବ। ଆଜି ଆପଣ ପ୍ରତିକାର କରନ୍ତୁ, ହନୁମାନଙ୍କୁ ଦର୍ଶନ କରନ୍ତୁ ଏବଂ ମହୁ ମଧ୍ୟ ସମର୍ପଣ କରନ୍ତୁ। ଆଜିର ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଆଜିର ଶୁଭ ସଂଖ୍ୟା 7। ପରବର୍ତ୍ତୀ ରାଶି ରାଶିଚକ୍ର ରାଶି ଆଲୋଚନା କରିବା ମକର ରାଶିକୁ ନେଇକି, ମକର ରାଶିର ବ୍ୟକ୍ତିମାନେ ବିଶେଷ କରି ନୂତନ କର୍ମପ୍ରାପ୍ତି ଲାଭ କରିବେ, ନିଜର ବହୁଦିନର ଆଶା ପୂରଣ କରିବେ। ଆଜି କର୍ମକ୍ଷେତ୍ରରେ ଉନ୍ନତି ପଦୋନ୍ନତି ମଧ୍ୟ ଲାଭ କରିବେ। ଆଜି ପରିବାରରେ ଉତ୍ତମ ସୁସମ୍ପର୍କ ଉତ୍ତମ ବାତାବରଣ ମଧ୍ୟ ଆଜି ରହିବ। ଆଜି ଆପଣ ପ୍ରତିକାର କରନ୍ତୁ, ଆଜିର ଶିବଲିଙ୍ଗରେ ଜଳାଭିଷେକ କରନ୍ତୁ ଏବଂ 27 ବେଲପତ୍ର ମଧ୍ୟ ଆପଣଙ୍କ ନାମକୁ ଚଢ଼ାନ୍ତୁ। ଆଜି ପାଇଁ ଶୁଭ ରଙ୍ଗ ହଳଦିଆ, ଆଜିର ଶୁଭ ସଂଖ୍ୟା 6। ପରବର୍ତ୍ତୀ ରାଶି ରାଶିଚକ୍ର ରାଶି କୁମ୍ଭ ରାଶି ଉପରେ ଆଲୋଚନା କରିବା। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ବିଶେଷ କରି ଭାଗ୍ୟର ସପୋର୍ଟ ରହିବ ଆଜି ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟରେ, କମ୍ ପ୍ରୟାସରେ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତ କରିପାରିବେ, କିନ୍ତୁ ଅଚାନକ ଘଟଣା ଦୁର୍ଘଟଣାର ସମ୍ମୁଖୀନ ମଧ୍ୟ ହେବାକୁ ପଡ଼ିବ ଆପଣଙ୍କୁ। ରୋଗ ସ୍ୱାସ୍ଥ୍ୟକୁ ନେଇକି ଅଧିକା ଚିନ୍ତା ବଢ଼ିବ। ଆଜି ପରିବାରରେ ସାମାନ୍ୟ ମଧ୍ୟ ଅଶାନ୍ତି ଦେଖାଦେବ, ଆଜି ଆପଣ ପ୍ରତିକାର କରନ୍ତୁ। ଓଂ ଗଂ ଗଣପତୟେ ନମଃ ଏ ମନ୍ତ୍ରକୁ 27 ଥର ଆପଣ ଜପ କରନ୍ତୁ ପ୍ରାତଃ ସ୍ନାନ ପରେ। ଆଜିର ଶୁଭ ସଂଖ୍ୟା ଆପଣଙ୍କ ପାଇଁ 8, ଆଜିର ଶୁଭ ରଙ୍ଗ ଲାଲ। ପରବର୍ତ୍ତୀ ରାଶି ଅନ୍ତିମ ରାଶି ଶେଷ ରାଶି ମୀନ ରାଶି ଉପରେ ଆଲୋଚନା କରିବା। ମୀନ ରାଶିର ବ୍ୟକ୍ତିବିଶେଷମାନେ ବିଶେଷ କରି ଆଜିର ଦିନରେ ମାନସିକ ଅଶାନ୍ତି ଲକ୍ଷ୍ୟ କରିବେ, ପରିବାରରେ ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହିବ, ଶିକ୍ଷା କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି ଆପଣ କରିପାରିବେ ଏବଂ କର୍ମକ୍ଷେତ୍ରରେ ମଧ୍ୟ ଉତ୍ତମ ରହିବ ନାହିଁ। ଆଜି କର୍ମକ୍ଷେତ୍ରରେ ଅଧିକ ଅଶାନ୍ତି ଅଧିକା ପରିଶ୍ରମ କଲାପରେ ସଫଳତା ମିଳିବ ନାହିଁ ଆପଣଙ୍କୁ। ଆଜି ଆପଣ ପ୍ରତିକାର କରନ୍ତୁ, ଦେବୀ ମନ୍ଦିରରେ ଦର୍ଶନ କରନ୍ତୁ ଏବଂ ପ୍ରାତଃ ସମୟରେ ଆଜିର ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଆଜିର ଶୁଭ ସଂଖ୍ୟା 8।